ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ପ୍ରଥମ କିସ୍ତି ଆସିଯାଇଛି। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତ ଆପଣମାନେ ଯେଉଁ ଆଧାର କାର୍ଡ଼ ଲିଙ୍କ ଥିବା ଆକାଉଣ୍ଟକୁ ଚେକ୍ କରନ୍ତୁ, କିମ୍ବା ଯଦି ବି ସେଥିରେ ନ ଜାଣିପାରୁଛନ୍ତି, ଆପଣମାନେ ପଞ୍ଚାୟତ ଅଫିସକୁ ଯାଇକରି ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର 40,000 ଟଙ୍କା ଆସିଯାଇଛି ପ୍ରଥମ କିସ୍ତିରେ। ଆପଣମାନେ ଜଲ୍ଦି ଆପଣମାନେ ଯାଇକରି ଆଧାର ଲିଙ୍କ ଥିବା ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟ ନୁହଁ। ତ ଚାଲନ୍ତୁ ଜାଣିବା ଏବେ ଆମର ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ଖୁସି ଖବର ଆସିଯାଇଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 9 ଲକ୍ଷ 68 ଘର ମଞ୍ଜୁରୀ ହୋଇଥିଲା, ତ ସେତେ ଘର ଆସିନାହିଁ। ଆଉ ଯାହାର ଯାହାର ଆସିଯାଇଛି, ସେମାନଙ୍କର ମଧ୍ୟ ଆକାଉଣ୍ଟକୁ ପଇସା ଆସିସାରିଲାଣି। ତ ପ୍ରଥମ କିସ୍ତି ଯାହା 40,000 ମିଳିବାର ଥିଲା, ପ୍ରଥମ କିସ୍ତିଟି ଆସିସାରିଲାଣି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇଥିଲେ, ସେମାନଙ୍କୁ ମିଳିସାରିଲାଣି। ଆଉ ଯାହା ଯେଉଁ ଖିଟପିଟ ହେଇକି ଲାଗି ରହିଛି, ଯାହାର ଯାହାର ଆସିନି, ନେକ୍ସଟ ଇୟର୍ ମଧ୍ୟ ଆସିପାରିବ। ତ ଏମିତି ନୁହେଁ ଯେ ସବୁ ସରିଯାଇଛି। ତ ଦେଖନ୍ତୁ, ଆଗକୁ ନିର୍ବାଚନ ଅଛି ଯେହେତୁ, ଆଉ ଆବାସ ଯୋଜନା ଆସିବ। ଆଉ ଯାହାକି ରହିଲା ୱାର୍କ ଅର୍ଡ଼ର, ୱାର୍କ ଅର୍ଡ଼ର ଏମିତି ହେଉଛନ୍ତି ଦର୍ଶକ ବନ୍ଧୁମାନେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ୱାର୍କ ଅର୍ଡ଼ର କିଛି ନୁହଁ, ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିଲେ ହିଁ ଆପଣମାନେ ଘର କାମ ଆରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନଙ୍କର ଆକାଉଣ୍ଟକୁ 40,000 ଆସିସାରିଲାଣି। କେଉଁ ଆକାଉଣ୍ଟକୁ ଆସିଛି? ସେଇ ଆକାଉଣ୍ଟ ହେଉଛି ଆଧାର ଆପଣମାନଙ୍କର ଯେଉଁ ଆକାଉଣ୍ଟ ସହିତ ଲିଙ୍କ ଅଛି, ସେହି ଆକାଉଣ୍ଟକୁ ପଇସା ଆସିଛି। ଆପଣମାନେ ଯେଉଁ ଆକାଉଣ୍ଟ ଦେଇଥିଲେ, ସେଇ ଆକାଉଣ୍ଟକୁ ଆସିନି। ତ ଆପଣମାନଙ୍କର ଯେତେଟା ବି ଆକାଉଣ୍ଟ ଅଛି, ଆପଣମାନେ ସମସ୍ତ ଆକାଉଣ୍ଟ ନମ୍ବର ନେଇକରି ଚେକ୍ କରନ୍ତୁ। ଯଦି ବି ଆସିନି, ଆପଣମାନେ ଯାଇକରି ପଞ୍ଚାୟତରେ କଥା ହୁଅନ୍ତୁ। ଯିଏକି ଆପଣମାନଙ୍କର ଆକାଉଣ୍ଟ ସେକ୍ସନରେ ଯିଏ ବସେ, ଆପଣମାନେ ତା ସହିତ କଥା ହେଇପାରିବେ। ତ 40,000 ଆସି ସାରିଲାଣି, କିନ୍ତୁ ବର୍ତ୍ତମାନ ଆପଣ ଯଦି ଜାଣି ନ ପାରୁଛନ୍ତି, ଏହା ଆପଣ ଯାଇକରି ପଚାରି ବୁଝି ନିଅନ୍ତୁ। କାହିଁକି ନା ଆପଣମାନେ ଯଦି 4 ମାସ ଭିତରେ ସମ୍ପୂର୍ଣ୍ଣ କରିଦେଉଛନ୍ତି ଘର, 20,000 ଟଙ୍କା ମାଗଣା ପାଇବେ। ଆଉ 6 ମାସରେ ଯଦି ସମ୍ପୂର୍ଣ୍ଣ କରିଦେଉଛନ୍ତି, 10,000 ଟଙ୍କା ମାଗଣା ପାଇବେ। ଆଉ ରାଜ୍ୟ ସରକାର ନିଜ ପାଣ୍ଠିରୁ ମଧ୍ୟ ପ୍ରଦାନ କରିବେ। ଆଉ ଆପଣମାନେ ବିଶେଷ ସୂତ୍ରରୁ ସୂଚନା ପାଇଥିବେ କି ମୋ ଘର ଯୋଜନା ମଧ୍ୟ ଆସୁଛି। ତ ଆପଣମାନେ ବ୍ୟସ୍ତ ନ ହେଇକି ମୋ ଘର ଯୋଜନାଟି ଆପ୍ଲାଏ କରନ୍ତୁ ନାହିଁ। ଆପଣମାନଙ୍କର ଏ ବର୍ଷ ଯଦି ନ ଆସିଛି, ଆର ବର୍ଷ ମଧ୍ୟ ଆବାସ ଯୋଜନା ଆସିପାରେ। ଆଉ ଏବେ ପୁଣି ଥରେ ସର୍ଭେ ହେବାକୁ ଯାଉଛି। ପୁଣି ଥରେ ସର୍ଭେ ହେବ, ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଆବାସ ଯୋଜନା ପାଇବେ। ଆଉ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣମାନେ ଯାହାର ଆସିଛି, ଯାଇକି ଚେକ୍ କରନ୍ତୁ, ନଚେତ୍ ଆପଣମାନେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିଯାଆନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ରହୁଛି। ଏ ଭିଡ଼ିଓଟି ସ୍କିପ୍ ନ କରିକି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି କିଛି ଅସୁବିଧା ଅଛି, ତାହେଲେ କମେଣ୍ଟ କରିଦେବେ। ତ ରହୁଛି, ବିଦାୟ ନେଉଛି ଦର୍ଶକ ବନ୍ଧୁ। ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ତ ଜୟ ଜଗନ୍ନାଥ।